ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରମଃ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚିତାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାର କାରଣ, ପଦ୍ମପଲାଶଲୋଚନ, ଅଘଟନ ଘଟନ ପଟିୟସୀ, ପରାପର, ପରମେଶ୍ୱର, ଜଗତ ଆଧାର, ଜଗଦୀଶ୍ୱର, ଅବାମାନସୋଗଚ, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ଶିବ୍ୟ ଶିବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ, ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ, ମଞ୍ଜୁଳ ମଞ୍ଜୁଳ, ଦୀନ ଦୟାଳ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ଅଭୟ ଚରଣାବିନ୍ଦ ତଳେ ମୋର କୋଟି କୋଟି ପ୍ରଣାମ। ଓଡ଼ିଆ ମାଟିର ପ୍ରାଣ ଏବଂ ସର୍ବସ୍ୱ ହେଲେ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ।